ଏହି ଦିନ ଜନ୍ମ ହୋଇଥିବା ପିଲାମାନେ କୋଟିଏରେ ଜଣେ ଏବଂ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମ, ଯେଉଁ ପିଲାମାନେ ସୋମବାର ଦିନ ଜନ୍ମ ହୁଅନ୍ତି, ସେମାନେ ବହୁତ ଚଞ୍ଚଳ ଏବଂ ନିଷ୍ପାପ ହୋଇଥାନ୍ତି। ପରିସ୍ଥିତି ଯାହା ବି ହେଉ, ସେମାନେ ସବୁବେଳେ ହସ ଖୁସିରେ ରହିବାକୁ ପସନ୍ଦ କରନ୍ତି। ଦ୍ୱିତୀୟ ମଙ୍ଗଳବାର ଜନ୍ମିତ ଶିଶୁମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ଅପାର କୃପା ରହିଥାଏ। ଏମାନେ ବହୁତ ସାହସୀ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ତୃତୀୟ ବୁଧବାର ଦିନ ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଜ୍ଞାନୀ ହୋଇଥାନ୍ତି। ସେମାନଙ୍କର ଶିଖିବାର ଶକ୍ତି ବହୁତ ଅଧିକ। ଚତୁର୍ଥ ଗୁରୁବାର ଜନ୍ମ ହୋଇଥିବା ପିଲାମାନଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ହୋଇଥାଏ। ସେମାନେ ଭାଗ୍ୟବାନ ଏବଂ ସମାଜରେ ବେଶ ଆଦର ପାଆନ୍ତି। ପଞ୍ଚମ ଶୁକ୍ରବାର ଦିନ ଜନ୍ମ ହୋଇଥିବା ପିଲାମାନେ ସ୍ୱଭାବରେ ବହୁତ ସରଳ ଏବଂ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଷଷ୍ଠ ଶନିବାର ଦିନ ଜନ୍ମିତ ପିଲାମାନଙ୍କୁ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏମାନେ ସନ୍ତୋଷୀ ଏବଂ ସ୍ଥିର ସ୍ୱଭାବର ହୋଇଥାନ୍ତି। ସପ୍ତମ ରବିବାର ଜନ୍ମିତ ପିଲାମାନଙ୍କୁ ଭାଗ୍ୟର ଧନୀ କୁହାଯାଏ। ଏମାନଙ୍କ ପାଖରେ ନେତୃତ୍ୱ ନେବାର କ୍ଷମତା, ସାହସ ଏବଂ ଅପାର ଆତ୍ମବିଶ୍ୱାସ ରହିଥାଏ। ଆପଣ କେଉଁ ବାରରେ ଜନ୍ମ ହୋଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।